ମହାପ୍ରଭୁ ଚାରୋଟି ଧାମରେ ଚାରି ପ୍ରକାର ଲୀଳା ସମ୍ପାଦନ କରିଥାନ୍ତି। ସେ ବଦ୍ରିକାରେ ସ୍ନାନ କରିଥାନ୍ତି, ଦ୍ୱାରିକାରେ ବେଶ ହୋଇଥାନ୍ତି, ପୁରୁଷୋତ୍ତମ କ୍ଷେତ୍ର ବା ନୀଳାଚଳରେ ସେ ଭୋଜନ କରିଥାନ୍ତି ଏବଂ ରାମେଶ୍ୱରଠାରେ ସେ ଶୟନ କରିଥାନ୍ତି। ଯେହେତୁ ଭୋଜନ କରିଥାନ୍ତି, ଯେହେତୁ ସେ ଖାଦ୍ୟ ଲୋଭୀ, ତେଣୁକରି ଏ ପୁରୁଷୋତ୍ତମ କ୍ଷେତ୍ର ତାଙ୍କର ଅତ୍ୟନ୍ତ ପ୍ରିୟ। ମନେ ପଡ଼େ ଯେତେବେଳେ ସେ ବିଶ୍ୱାବସୁଙ୍କ ପାଖରେ ପୂଜା ପାଉଥିଲେ ଇନ୍ଦ୍ର ନୀଳମଣି ରୂପରେ, ଦିନେ କହିଲେ, ଆରେ ବିଶ୍ୱାବସୁ, ଗୋଟେ କଥା ଶୁଣିଛି। ବିଶ୍ୱାବସୁ କହୁଛନ୍ତି, କହୁନାହାନ୍ତି ପ୍ରଭୁ। ନା, ମୁଁ ଶୁଣିଛି ପୁରୁଷୋତ୍ତମ କ୍ଷେତ୍ର ବୋଲି ଗୋଟେ ଧାମ ଅଛି ଯେଉଁଠି ଭଲ ଭୋଜନ ମିଳେ। ତୁ ମୋତେ ଯଦି ଟିକେ ଅନୁମତି ଦିଅନ୍ତୁ, ମୁଁ ତାହେଲେ ସେଠିକି ଟିକେ ଯାଆନ୍ତି ନାହିଁ। ବିଶ୍ୱାବସୁ କ'ଣ କହିବେ, ଯେ ଜଗତର ନାଥ, ଯେ ସ୍ୱୟଂ ସୃଷ୍ଟିର ଯେ ସ୍ରଷ୍ଟା, ତାଙ୍କୁ ସେ ଅନୁମତି ମାଗୁଛନ୍ତି। ଅନୁମତି ଦେଲେ ବିଶ୍ୱାବସୁ। ସେହିଦିନ ଠାରୁ ଆସିକି ଅବସ୍ଥାନ କରିଛନ୍ତି ଇନ୍ଦ୍ର ନୀଳମଣି ଜଗନ୍ନାଥଙ୍କ ରୂପରେ। ତେଣୁ ଏ କ୍ଷେତ୍ର ହେଉଛି ତାଙ୍କର ଭୋଜନ କ୍ଷେତ୍ର। କେବଳ ଯେ ସେ ଭୋଜନ ପ୍ରିୟ ତାହା ନୁହନ୍ତି, ଭୋଜନ ପରେ ମୁଖବାସଟିଏ ତାଙ୍କର ଏକାନ୍ତ କାମ୍ୟ। ସେ ମୁଖବାସ କ'ଣ ତାଙ୍କର, ନା ପକ୍ୱ ତାମ୍ବୁଳ ବା ପାନ ଖଣ୍ଡେ। ସେ ପାନ କ'ଣ ସାଧାରଣ ପାନ, ସେ ସାଧାରଣ ପାନ ନୁହନ୍ତି। ସେଥିରେ ବିଭିନ୍ନ ପ୍ରକାରର ସୁଗନ୍ଧିତ ଦ୍ରବ୍ୟମାନେ ପଡ଼ିଥାଏ, ଯାହାଙ୍କୁ ମହାପ୍ରଭୁ ସେବନ କରନ୍ତି। ଏବଂ ସେ ପାନକୁ ଖାଇ ତାଙ୍କର ରଙ୍ଗା ଅଧରକୁ ସେ ଆହୁରି ରଙ୍ଗୀନ କରି ଭକ୍ତମାନଙ୍କୁ ଅତ୍ୟନ୍ତ ଖୁସିର ସହିତ, ଅତ୍ୟନ୍ତ ଆନନ୍ଦର ସହିତ ଦର୍ଶନ ଦିଅନ୍ତି ଏବଂ ସେମାନଙ୍କ ହୃଦୟକୁ ନିଜ ପ୍ରେମ ରଙ୍ଗରେ ରଙ୍ଗାୟିତ କରନ୍ତି।